ପୃଥ୍ୱୀ କୁଆଡେ ଯିବ କୁଆଡେ ଯିବ କୁଆଡେ ଯିବ ଠାକୁର କତିକି ଯିବ କାହିଁ ଯିବ ବୁଲିବାକୁ ମାନଙ୍କୁ ନମସ୍କାର ଆମେ ଯାଉଛୁ ଆଜି ସମସ୍ତେ ମଣିଙ୍କ ପାଖକୁ ମନ୍ଦିର କୋଉ ମନ୍ଦିର ଯିବୁ କୋଉଠିକି ମଣିକ ମନ୍ଦିର ଯିବୁ କାହିଁକି ପୁଅ ଯାଉଛି ଆଉ ପୁଅ ଯାଉଛି ତୁ କାହିଁ ଯିବୁ ପୁଅ ଡାକିଲା ଏ ଯାଉ ଯା ତୁ କୁଆଡେ ଯିବୁ କୁଆଡେ ଯିବୁ ଠାକୁର ମନ୍ଦିର ଯା ରେଡି ଆଉ ହେଇରେ ଆଇଲାଣି ଧନ ଧନ ଯିବ ମନ୍ଦିର ଛୁଟି ପଡିବ ତମର ଧନରେ ଧନ ଛୁଟି ପଡିବ ତମର ଛୁଟି ପଡିବ ଛୁଟି ପଡିବ ଧନ ଧନ ଛୁଟି ପଡିବ ଆସ ଯିବ ଆସ ଆସ ତମ ଛୁଟି ପଡିବ ଆସ ଯିବ ଆସ ଆସ ଯିବ ଆସ ଗାଧ ଏବେ ଗାଧଉଛ କେତେବେଳେ ଯିବ ତୋ ମୁଣ୍ଡ ଗୁଡା ବଢିଆ ହେଇଛି ଓ ତାକୁ ଆସିଲେ ହେଲା ଶୁଣ ତାକୁ ଆସିଲେ ତାକୁ 5 ଟଙ୍କା ଦେଇଦେବୁ ଦେ ତା 50 ଟଙ୍କା ଦେ ତା 50 ଟଙ୍କା ଦେ ସେ କୁଣ୍ଡେଇ ଦେଇଛୁ କେତେ ସୁନ୍ଦର ମୁଣ୍ଡଟା ସେଇଟା ବାଏ ବାଏ ସେ ଉଲ୍ଟାଟା ବାଏ ବାଏ ଭଲ ଲଗାও ଆଉ ଉପରକୁ ରହି ଯାଇଛି କାନ ପାଖ ଲଗାଉ ନା କାନରେ ଲଗାଉ ହଁ କାନରେ ଲଗାଉ ବାସ୍ ଲଣ୍ଡା ହେଇଗଲୁ ହେଇ पैसा ना मागणा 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 मुझे 20 टका कर पैसा नहीं तो मागणा कुटे दे मागणा कुटे पैसा दे मागणा